ଅଭାବପତ୍ର କେନ୍ଦ୍ରରେ କାମ କରୁଛନ୍ତି ଶିଶୁ ଶ୍ରମିକ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ପୂଜାରୀଗୁଡ଼ା ପଞ୍ଚାୟତର ବିଶାଗୁଡ଼ା ଗ୍ରାମରେ। ଛୋଟ ଛୋଟ ପିଲାଙ୍କୁ ଏଠି ଲଗାଯାଉଛି କାମରେ। ଏହି ଗ୍ରାମରେ କେନ୍ଦୁପତ୍ର କିଣାଯାଇ ପତ୍ର ଶୁଖାଯାଉଛି ଓ ଏହି କାମ ପାଇଁ କରୁଥିବା କୁନି କୁନି ପିଲାଙ୍କୁ ଟଙ୍କା ଦେଇ ନିୟୋଜିତ କରାଯାଉଛି। ଦିନଯାକ କାମ କଲେ ମିଳୁଛି 50 ରୁ 100 ଟଙ୍କା, ସେ ପୁଣି ଏକଟି ହିସାବରେ ଦିଆଯାଉଛି। ଆଉ ଏ ବାବଦରେ ସବୁ ଜାଣିବି ନୀରବ ସାଜିଛି ପ୍ରଶାସନ। ସେପଟେ ଏନେଇ ଲମ୍ବା ଅଙ୍କର ବିଲ୍ କରି ପ୍ରଶାସନିକ ଅଧିକାରୀମାନେ ମାଲେମାଲ ହେଉଥିବା ଜଣାପଡ଼ୁଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ତେବେ ଯେଉଁ ବୟସରେ ପାଠ ପଢ଼ିବା କିମ୍ବା କମଳମତି ପିଲାଙ୍କ ଖେଳିବା କୁଦିବାର ବୟସ, ସେହି ବୟସରେ ସେମାନଙ୍କୁ କାମ କରି ଟଙ୍କା ଦେବା ପାଇଁ ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ସହ ଉକ୍ତ କାମ ପାଇଁ ଦାୟୀ ଥିବା ବିଭାଗୀୟ ଅଧିକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର।